ଅଛି ସେଦିନ ଯେଉଁ ଭିଡ଼ିଓ କରିଥିଲି କିଛି ଟଙ୍କା ରଥଯାତ୍ରା ଦିନ ଆମେ ରିଟର୍ନ ଆସିଛୁ। ଆସିଲା ଭିତରେ ରାସ୍ତାରେ ଆମେ ପାର୍କ ଟିକେ ଯାଇଥିଲୁ। ଏଠି ବି ଆମର ଝୁଲା ଝୁଲୁଛି। ପାର୍କରେ ଆମେ କିଛି ସମୟ ବିତେଇଥିଲୁ। ତାପରେ କିଛି ମଲ୍ ଯାଇଥିଲୁ, କିଛି ସପିଂ କରିଥିଲୁ। ତାପରେ ଆମେ ରିଟର୍ନ ଆସିଥିଲୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ ଆଉ କୁଆଡ଼େ ସବୁ ଯାଇଛୁ। कहाँ गए हो? अच्छा वहाँ पे बैठी मैं वीडियो बना रही थी। चलो चलो अब मैं जाऊँगी बस। ଏଠି ଭାଉଜ ଆମର କିଛି ବାମ୍ବୋ ଟ୍ରି କିଣିବେ ବୋଲି ଯାଇଥିଲେ। ଏଠି ଅରିଜିନାଲ୍ ଫୁଲ ଥିଲା ଆଉ ଏତେ ବାସ୍ନା ହେଉଥିଲା ତା ଭିତରେ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲରେ ସବୁ ଅରିଜିନାଲ୍, କିଛି ବି ପ୍ଲାଷ୍ଟିକ୍ କି ନୁହେଁ। ଭାଉଜ ଆମର ଏଠି କିଛି ଗଛ ଦେଖୁଛନ୍ତି, ବହୁତ ରେଟ୍ ଥିଲା ଏଠି। ତାପରେ ଆମେ ରିଲାଏନ୍ସ ସ୍ମାର୍ଟ ଆସିଥିଲୁ। ସ୍ମାର୍ଟକୁ ଯେବେ ବି ଆସନ୍ତୁ ସେଠି ଭିଡ଼ ହିଁ ଭିଡ଼ ଥିବ। ଦେଖନ୍ତୁ ଆମେ ଏଠି ରିଲାଏନ୍ସ ସ୍ମାର୍ଟ ଆସିଥିଲୁ। ଏଠି ଆମେ କିଛି ସାମାନ ଆମର କିଣିବାର ଥିଲା, ତାକୁ କିଣାକିଣି କରିକି ବାବୁ ଆମର ଏଠି କିଣୁଛନ୍ତି ବିରିୟାନୀ ଚାଉଳ। ତାଙ୍କୁ ବିରିୟାନୀ ଚାଉଳ ଦରକାର ଥିଲା। ଏଠି ମୁଁ ଥକି ଯାଇଥିଲି, ବସି ପଡ଼ିଥିଲି। ସେମାନେ କିଣାକିଣି କରୁଥିଲେ। ଏଠି ଗୋଟେ ଷ୍ଟୁଲ୍ ପଡ଼ିଥିଲା, ମୁଁ ବସି ଯାଇଥିଲି। ସେମାନେ ସବୁ କିଣାକିଣି କରୁଥିଲେ। ଆମର ଏବେ ସବୁ ସରିଯାଇଛି। ଏବେ ଆମେ ବିଲ୍ କାଉଣ୍ଟର ପାଖକୁ ପଳେଇ ଆସିଥିଲୁ। ଏଠି ଆମର ବିଲ୍ ବନିଯାଉଛି। ଏଠି ଆମେ ଦୁଇ ଜଣ ଆଗରେ ପଳେଇ ଆସିଥିଲୁ। ଭାଇ ଭାଉଜ ଆସିନାହାନ୍ତି। ଆମେ ଟିକେ କଥା ହେଇକି ହସୁଥିଲୁ ମଜାକ। ସିଏ ମୋତେ ଗୋଟେ ଜାଗାକୁ ପଠାଇଥିଲେ। ମୁଁ ସେଠୁ ଆସିଲା ପରେ କ'ଣ ହେଇଥିଲା କ'ଣ ନାହିଁ ତାଙ୍କୁ ସବୁ କହୁଥିଲି। କଥା ହେଇକି ଆମେ ହସୁଥିଲୁ। ତାପରେ ଆମର ଏଠି ସବୁ ପ୍ୟାକିଂ ହେଇଯାଇଛି। ଯେଉଁ ସାମାନ ଆମେ କିଣିଥିଲୁ ଆମେ ନେଇକି ପଳେଇ ଆସିଛୁ। ଭାଇ ଭାଉଜ ଦିଆ ଭିତରେ ଅଛନ୍ତି। ଏଇଠି ବି ଆସିଲେ। ଏଇଠି ଦେଖନ୍ତୁ ଆସିଗଲେ। ଏବେ ଆମର କ୍ୟାବ୍ ବୁକ୍ ହେଇଯାଇଥିଲା। ଆମେ ରିଟର୍ନ ଆସିଛୁ ରୁମ୍କୁ। ରାତି ଟାଇମ୍ ହେଇଯାଇଥିଲା, ବର୍ତ୍ତମାନ 10ଟା ପାଖାପାଖି ହେଇଯାଇଥିଲା। ଟିଙ୍ଗା ବାବୁ ଆଗରେ ବସିଛନ୍ତି। ଟିଙ୍ଗା ବାବୁଙ୍କ ଟିଙ୍ଗା ଗୁଣ କେବେ ବସିଛି ଭାଇ ଭାଇ କରିଦେଉଛି। ଆମେ ଏଠି ଆମ କଲୋନୀ ତଳେ ଓହ୍ଲେଇ ଯାଇଥିଲୁ। ଆମର କିଛି ସବଜି ନଥିଲା। ସାର୍ ଆମର ଦେଖୁଥିଲେ କିଛି ସବଜି ନେବା ପାଇଁ। ମୁଁ ମନା କଲି, ମୁଁ ପନିର ଅଛି କାଲିକି ହେଇଯିବ, କାଲି ଆମେ ସବଜି ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି ବାଏ, ଥ୍ୟାଙ୍କ ୟୁ। ना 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 पनीर तो है।